କ୍ୟାନସର ପୀଡ଼ିତଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବାକୁ ଦାବି କଲା ବରଗଡ ଫାଇଟର୍ସ ଗ୍ରୁପ୍। କ୍ୟାନସର ସର୍ଭାଇଭର ତଥା ଫାଇଟର୍ସ ଗ୍ରୁପ୍ର ତିନି ଜଣିଆ ପ୍ରତିନିଧି ଦଳ ବରଗଡ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ମହାମାରୀ ସମୟରେ କ୍ୟାନସର ପୀଡ଼ିତମାନେ ନିଜର ଚିକିତ୍ସା ପାଇଁ ହସ୍ପିଟାଲ ଯାଇପାରୁନାହାନ୍ତି, ତେଣୁ ମାସରେ ଗୋଟିଏ ଦିନ କ୍ୟାନସର ସ୍ପେଶାଲିଷ୍ଟମାନଙ୍କୁ ଡକାଇ ଚିକିତ୍ସା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଅନ୍ୟପକ୍ଷରେ ଏ ବିଷୟରେ ସମ୍ପୃକ୍ତ ବିଭାଗକୁ ପତ୍ର ଲେଖିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସମୟରେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପ୍ରିକସନ୍ ନିଆହେଉଛି କୋଭିଡ଼ର ମୁକାବିଲା ଲାଗି। ସେ ଭିତରେ କ୍ୟାନସର ପେସେଣ୍ଟ ମାନେ ଯେନ୍ମାନେ ଅଛନ୍, ସେମାନଙ୍କର ବିଷୟରେ ଆଦୌ ଧ୍ୟାନ ନାହିଁ ଦିଆଯିବା। ଆଉ କ୍ୟାନସର ପେସେଣ୍ଟ ଯଦି ଜଣେ ଏଫେକ୍ଟେଡ୍ ହେଇଯାଉଛି ତ ସେଇଟା ମହାମୁସ୍କିଲ, ସର୍ଭାଇଭ୍ କରିବାଟା ଚାନ୍ସେସ୍ ବହୁତ କମ୍ ହୁଏ। ତ ବର୍ତ୍ତମାନ ସ୍ଥିତିରେ ସେମାନେ ତାଙ୍କର ଯେନ୍ ସେଣ୍ଟରରେ ସେମାନେ ଚେକଅପ୍ କରାସନ୍ ସେ ଜାଗାମାନଙ୍କୁ ବି ଯାଇ ନାଇପାର୍ବା। ଧରୁନ୍ ମୁଇଁ ଯାଉଛେ ବମ୍ବେ ଟାଟା ମେମୋରିଆଲ୍କେ, ମୁଇଁ ସେନ୍କେ ପହଞ୍ଚି ନାଇପାର୍ବା। କିଏ ଆଉ ହାଇଦ୍ରାବାଦ ଯାଉଥିବ, ଆଉ କିଏ ଯାଉଛନ୍ ଭୁବନେଶ୍ୱର ଯାଉଛନ୍, କିଏ କଟକ ଯାଉଛନ୍। ତ ଇ ସମୟରେ ଇହାଦେ ସେମାନେ କେହି ଯାଇକିରି ଚେକଅପ୍ କର୍ବାର୍ ସମ୍ଭବ ନାଇଁ ହେଇପାର୍ବାର। ତ ଆମେ ଜିଲ୍ଲା ପ୍ରଶାସନ ଆମର ଜିଲ୍ଲା ମୁଖ୍ୟ ତାଙ୍କୁ ଗୋଟେ ଦାବିପତ୍ର ଦେଲୁ, ସରକାରଙ୍କୁ ରିକ୍ୱେଷ୍ଟ କରିକିରି, ଯେ ବରଗଡ଼ ଜିଲ୍ଲା ଗୋଟେ କ୍ୟାନସର ପ୍ରୋନ୍ ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣିଛନ୍। ଏ ଜାଗାରେ ଡିଷ୍ଟ୍ରିକ୍ଟ କ୍ୟାନସରର ଗୋଟେ ହସ୍ପିଟାଲ ହଉ ବୋଲିକିରି ବହୁତ ଦିନରୁ ଦାବି ହେଇଯାଉଛି।